ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣରେ ସମ୍ମାନିତ ଆନ୍ତର୍ଜାତିକ ଭାସ୍କର୍ଯ୍ୟ ଶିଳ୍ପୀ, ରାଜ୍ୟସଭା ସାଂସଦ ପଦ୍ମଭୂଷଣ ରଘୁନାଥ ମହାପାତ୍ରଙ୍କର ଦେହାନ୍ତ ଖବର ଅତ୍ୟନ୍ତ ଦୁଃଖଦାୟୀ ଓ ମର୍ମାହତ। ଆଜି ଅପରାହ୍ନ 3:50 ସମୟରେ ଏମ୍ସ ଭୁବନେଶ୍ୱରରେ 78 ବର୍ଷ ବୟସରେ ପରଲୋକ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ ଏମ୍ସ ଭୁବନେଶ୍ୱରରେ ରଘୁନାଥ ମହାପାତ୍ର ଚିକିତ୍ସିତ ହେଉଥିଲେ। ଆର ପାରିରେ ପଥର ଭିନ୍ଦାଣୀ। ଓଡ଼ିଶା ଜଣେ ଯୋଗ୍ୟ ସନ୍ତାନଙ୍କୁ ହରାଇଲା। ଉତ୍କଳୀୟ କଳା ଓ ଭାସ୍କର୍ଯ୍ୟକୁ ସମୃଦ୍ଧ କରିବାରେ ଅତୁଳନୀୟ ଅବଦାନ ପାଇଁ ଏ ଜାତି ତାଙ୍କ ନିକଟରେ ଚିରକୃତଜ୍ଞ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ମହାନ ଆତ୍ମାଙ୍କ ସଦ୍ଗତି ନିମନ୍ତେ ଏନ୍9 ଟାଇମ୍ସ ପ୍ରାର୍ଥନା କରୁଛି। ଅମର ଶିଳ୍ପୀ, ତୁମେ ଚିରକାଳ ଅମର। କୋଣାର୍କକୁ ଦେଖିଲେ ମନେ ପଡ଼େ ତୁମର ଦ୍ୱିତୀୟ କୋଣାର୍କର ଅଧୁରା ସ୍ୱପ୍ନ ସ୍ୱପ୍ନରେ ରହିଗଲା। ବ୍ୟୁରୋ ରିପୋର୍ଟ, ଏନ୍9 ଟାଇମ୍ସ। Please like, share and subscribe to our channel, and your comments are valuable as well.